ଆଜ୍ଞା ଗୋଟେ ପୁରା ଚୁକ୍ ଚୁକ୍ ପୁରା ଚଙ୍ଗବାଲା ରାସ୍ତା ଦେଖେଇବି, ଚାଲନ୍ତୁ। ଭାଇରେ କି ଚଙ୍ଗ ରାସ୍ତାରେ ଭାଇ, ମୁଣ୍ଡ ଖରାପ ହେଇଛି। ଆପଣଙ୍କର ଚାନ୍ଦିନୀ ବାୟାନୀ ହେଇଛି, ରାସ୍ତାଟା ସୁନ୍ଦର ହିଁ ଦେଖାଯାଏ, ନୂଆ ରାସ୍ତାଟେ ବନାହେଇଥିବ, ଏଥିରେ କିଣ ଗୋଟେ ଏକ୍ସଟ୍ରାଟା ଅଛି ଯେ ଓଭର ଆକ୍ଟିଂ କରୁଛି। ନାଇଁ ନାଇଁ ମୁଁ ନୁହେଁ ଭାଇ, ଓଭର ଆକ୍ଟିଂ କଲେ ନୂଆ ରାସ୍ତାଟା ଦେଖୁନାହାନ୍ତି କେମିତି କରୁଛନ୍ତି। ଏ ଭାଇ କେମିତି କାଇଁ କରୁଛ? ଭାଇଙ୍କ ପାଦରେ ପ୍ରବଳ ଦମ, ଡୋଜର ନା ଗୋଡ଼ଟା ନା କ'ଣ, ଏଡ଼େ ସୁନ୍ଦର ଚିକି ଚିକା ରାସ୍ତାଟାକୁ ଗୋଡ଼ରେ ଠେଲିକି ଖୋଲି ଦେଉଛନ୍ତି। ଏ ଭାଇ, ଭାଇର ଟ୍ୟାଲେଣ୍ଟ ଅଛି ଭାଇ, ଏ ଯୋଉ ନୂଆ ଚିକି ଚିକା ରାସ୍ତା କାଇଁ ଗୋଇଠା ମାରି ଭାଙ୍ଗୁଛ କି? ଏ ଭାଇ କ'ଣ କହିବେ, କିଏ କରିଛନ୍ତି ମୁଁ ଦେଖାଉଛି, ଦେଖୁନାହାନ୍ତି। ଆଜ୍ଞା କୋଉଠି ଆପଣ ଦେଖିଥିବେ ମନ୍ତ୍ରୀମାନଙ୍କ କଥାରେ ଏକା ଠିକାଦାର ମାନେ ଚାଲିବାର, ମାତ୍ର ଏ ଠିକାଦାର ସାର୍ଙ୍କ କଥାରେ ମନ୍ତ୍ରୀମାନେ ଚାଲିବାର? ଆଜ୍ଞା ସେ କଥା ଛାଡ଼ନ୍ତୁ, ଏ ରାସ୍ତାଟା କୋଉ ଗାଁ ଗହଳିର ରାସ୍ତା ନୁହେଁ କି କୋଉ ଗୋଟେ ସାଇଟ କର୍ଣ୍ଣରର ରାସ୍ତା ନୁହେଁ, ଆଜ୍ଞା ଏଇଟା ହେଉଛି ରାଜ୍ୟ ରାଜପଥ। ଆଜ୍ଞା ଏଇଟା ହେଉଛି ରାୟଗଡ଼ା ଜିଲ୍ଲା ବିଷମ କଟକର ରାସ୍ତା। ଆଜ୍ଞା ଏ ରାସ୍ତା ଆମ୍ବଲା ଭଟ୍ଟା ଠାରୁ ଚାଟିକଣା ଯାଏଁ ଆଜ୍ଞା ନମ୍ବିଛି, ପୁଣି ଚାଟିକଣା ଠାରୁ ମୁନିଗୁଡ଼ା ଯାଏଁ ମାତ୍ର ନମ୍ବିଛି। ହେଲେ ଏ ରାସ୍ତାର ଅବସ୍ଥା ଦେଖନ୍ତୁ ଏମିତିଆ, ଯୋଉ ରାସ୍ତା ସିରିୟସଲି ନ୍ୟୁ ଇୟର ଆସିଲେ କି ଶୀତ ଦିନ ଆସିଲେ ପିକନିକ୍ କଥା ଭାବିଲେ ଆମର ସେପଟ ରାସ୍ତାଟା ଫାର୍ଷ୍ଟ ମାଇଣ୍ଡକୁ ଆସେ, ଗୋଟେ ସୁନ୍ଦର ରାସ୍ତା ଆମେ ସେପଟେ ପିକନିକ୍ କରିବାକୁ ଯିବୁ। ହେଲେ ଭାବନ୍ତୁ ଏଇଠିକାର ରାସ୍ତା କିଭଳିଆରେ ହେଇଛି, ଏମିତି ପାଦ ମାରିଲେ ସେଇଟା ଉଠିଯାଉଛି। ଆଉ ଥରେ ଦେଖିବେ, ଦେଖୁନାହାନ୍ତି ପଛରେ ମାତ୍ର ଯୋଉ ଆଜ୍ଞା ମାନେ ଯିଏ ହେଉଛନ୍ତି ସର୍ବେ ସର୍ବା, ତାଙ୍କେ ହେଉଛନ୍ତି ଏଇଠିକାର କିରାଣୀ ବାବୁ ସନ୍ତୋଷ ଜେନା ବାବୁ। ଇଏ ହେଉଛନ୍ତି ପୂର୍ତ୍ତ ବିଭାଗର ସର୍ବେ ସର୍ବା, ବୁଝିପାରିଲେ? ଆଜିକି 25 ବର୍ଷ ହେଇଗଲା ଆଙ୍କେ ବଦଳି ହଉନାହାନ୍ତି, କିଏ କେତେ ଆକା ଆଙ୍କ ନାଁରେ କମ୍ପ୍ଲେନ୍ କଲେ କିସ କଲେ ମାତ୍ର ଆଙ୍କେ କିଛି କରିପାରିବେନି। ତାଇଁରେ ସେ ରାସ୍ତା ଏମିତିଆ ବନେଇବେନି ଆଉ, କ'ଣ କଂକ୍ରିଟ ରୋଡ଼ ବନେଇବେ ନା କ'ଣ? ହେଇଡ଼ି ଭାଇନା କ'ଣ କହିଲେଣି, ଏମିତି ତ ଚାଲିଛି ଦିନକୁ ଦିନ ଦିନକୁ ଦିନ ରାସ୍ତା ମରାମତି କାମ, ମରାମତି ନାଁରେ କୋଟି କୋଟି ଟଙ୍କା ହରପ କରିକିରି ହରିଲୁଟ କରି ଚାଲିଛନ୍ତି, କିନ୍ତୁ ସରକାରୀ ବାବୁମାନେ ଚୁପ୍ ବସିଛନ୍ତି, ସରକାରୀ ଦଳ ଚୁପ୍ ବସିଛନ୍ତି। ତା'ର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଆମେ ସ୍ଥାନୀୟ ବାସିନ୍ଦା ସରକାରକୁ ଅନୁରୋଧ କରୁଛୁ। ଛେନା ଚୋପାଟା ହବ ଭାଇନା, ଉଚ୍ଚସ୍ତରୀୟ ତଦନ୍ତ କିଛି ଭାଇ, ଏଠି ମଣିଷ ମରିଯାଉଛି, ଘର ଲୋକ କାନ୍ଦି କାନ୍ଦି ଗଡ଼ୁଛନ୍ତି, CBI ତଦନ୍ତ ହଉନି? ଆଉ ତମ ରାସ୍ତା ପାଇଁ CBI ତଦନ୍ତ ଜାଣିପାରୁନାହାନ୍ତି କିଏ? ସେ ଯୋଉ ସାର ପୁରା 25 ବର୍ଷ ହେଲାଣି କୋଳି ଖାଇ ମଞ୍ଜି ପୋତି ଗଛ ବଢେଇ ଚେର ତଳକୁ ପଳେଇଲାଣି, କିଛି ହେଇପାରିବନି। ଆରେ ଏଠି ପୁରା 22 ବର୍ଷର ସରକାର କ'ଣ ନାଇଁ କ'ଣ କରି ପକଉଛନ୍ତି, ଆଉ ସିଏ ତ 25 ବର୍ଷ, ସାରଙ୍କଠୁ ବି ଆହୁରି 3 ବର୍ଷ ବଡ଼ ମାନେ ପୋଜିସନରେ। ହଉ ଦେଖାଯାଉ ଆଉ ଜଣେ ଭାଇନା କ'ଣ କହିଲେଣି, ଶୁଣନ୍ତୁ। ସନ୍ତୋଷ କୁମାର ଜେନା ଯିଏକି ଆମର ପୂର୍ତ୍ତ ବିଭାଗର କିରାଣୀ ଅଛନ୍ତି, ସେ ଦୀର୍ଘ 25 ବର୍ଷ ହେଲା ଗୋଟିଏ ଜାଗାରେ ହିଁ ବିଷମ କଟକରେ ହିଁ ପୂର୍ତ୍ତ ବିଭାଗରେ ଅଛନ୍ତି। ଏଥିରେ ଜଣାପଡ଼ୁଛି ଯେ କାହାର ଚାପରେ ସେ ଏଠି ଗୋଟେ ଜାଗାରେ ଏତେ ବର୍ଷ ହେଲା, ଦୀର୍ଘ ଦିନ ହେଲା ଗୋଟେ ଜାଗାରେ ଅଛନ୍ତି, ଏଥିରେ କ'ଣ ରହସ୍ୟ ଅଛି? ଏଥିରେ ଯଦି ଭିଜିଲାନ୍ସ ତଦନ୍ତ କରାଯାଏ କିମ୍ବା ଉଚ୍ଚସ୍ତରୀୟ ତଦନ୍ତ କରାଯାଏ ତାହେଲେ ନିଶ୍ଚିତ ଭାବରେ ଆର ପୁଙ୍ଖାନୁପୁଙ୍ଖାନ ବିଷୟରେ ଜଣାପଡ଼ିବ। କାହାର ଚାପରେ ହେଉଛି? ଯୋଉ ଭାତ ହାଣ୍ଡି ଗାଳିଲା ବେଳେ ଉପରେ ଯୋଉ ଥାଳି ସେଇ ଚାପରେ ହେଉଛି ଭାଇ, ଆମେ ସାଧାରଣ ଲୋକ ସତରେ କ'ଣ ଜାଣିବା? ଏଠି ବହୁତ ବଡ଼ ବଡ଼ ଖେଳ, ବୁଝିପାରୁଛନ୍ତି? ଏଠି ଆମର କାତ ପାଇବନି, ଖାଲି ଦେଖି ଦେଖି ତାଟକା ହେଇ ରହିବାର, ଖାଲି ଦୁଃଖ ନାଗୁଛି ଏତିକି ଆଜ୍ଞା।
ଯୋଉପଟ ରାସ୍ତା ଦେଇକି ନିହାତି ସମସ୍ତେ ଯିବେ, NH ବେଲେ ସେଠି ଯିବେ ମାତ୍ର ଯିବେ, ସେଇଟାକୁ ଏମିତିଆ ଗଡ଼ୁଛନ୍ତି, ସେଇଟା ମାତ୍ର ଦୁଃଖ ନାଗିଆର। ଏଇଡି ଆର ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତୁ, 4 ବର୍ଷ ହେଲା ଏ ରାସ୍ତା କାମ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଠିକ ଭାବେ ହେଇପାରିଲା ନାହିଁ। ଏବେ ଦେଖନ୍ତୁ ଆମର ଏ ହାଟମୁନି ବିଷମ କଟକ ହାଟୁଙ୍ଗୁଡ଼ା ଭିତରେ ଶିଶୁ ରୋଡ଼ ରାଇଟ୍ ରାସ୍ତା ସାଇଡ଼ ଶିଶୁ ରୋଡ଼ ଯାକ ଚାଲିଛି, ତାର ମାପ ଭାଙ୍ଗ ମାପ ବି ଠିକ ନାହିଁ, ଯାହାଫଳରେ କି 4 ଦିନ ନ ହଉନୁ ପୁରା ଧୂଳି ଭଳିଆ ଉଡ଼ି ଯାଉଛି। ହେ ବୋପାଲ, 4 ବର୍ଷ, 4 ବର୍ଷ ଛାଡ଼ିକି 4 ଯୁଗ ଯଦି କାମ ନାଗିବ ଏମିତିଆ ପାମ୍ପରା କାମ ହବ ମାତ୍ର ଉଠିଯିବ, ସେ ରହିବନି। ଧୂଳି କିଅଣ, ସବୁ ଉଡ଼ି ତ ଯିବ, ପିଚୁ ତକାଟା ଉଡ଼ିଯିବ। ହଉ ଦେଖାଯାଉ ଆଗକୁ, ସେ ଲୋକମାନେ ଏତେ କମ୍ପ୍ଲେନ୍ କଲେଣି, ଆମେ ବି ସବୁ ସରକାରଙ୍କ ସାମ୍ନାକୁ ଆଣିଲେଣି, ଦେଖାଯାଉ। ଆଜ୍ଞା ଆପଣ କାହାକୁ ପୋଜିସନ୍ରେ କେତେ ବର୍ଷ ରଖୁଛନ୍ତି ସେଥିରେ ଆମକୁ କିଛି ଯାଇ ଆସେ ନାହିଁ ଆଜ୍ଞା, ହେଲେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି ଏଇ ଡିପାର୍ଟମେଣ୍ଟରେ ଏ ରାସ୍ତା କାମ କରିବାରେ, NH ସଜାଡ଼ିବାରେ, ସେଇଟା ଟିକେ ଜାଗ୍ରତରେ କରିଦେଲେ ଦୁର୍ଘଟଣା ଟିକେ ହେବନି ଆଉ ଲୋକମାନେ ଟିକେ ଉପକୃତ ହେବେ।